ଇଏ ହେଉଛନ୍ତି ମା ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ। ଏହି ଦେବୀଙ୍କୁ ଆପଣ ଶ୍ରୀକ୍ଷେତ୍ରର ଅନ୍ୟତମ ଅଧୀଶ୍ୱରୀ ମାଉସୀ ମା ଭାବେ ଚିହ୍ନନ୍ତି। କିନ୍ତୁ ଶାସ୍ତ୍ର କୁହେ, ପ୍ରଳୟ ଜଳରେ ଯେତେବେଳେ ସମଗ୍ର ସଂସାର ବୁଡ଼ିବାକୁ ଲାଗେ, ସେତେବେଳେ ଏହି ମା ଅଧା ପ୍ରଳୟ ଜଳକୁ ନିଜ ଗର୍ଭକୁ ଶୋଷି ନିଅନ୍ତି, ସୃଷ୍ଟି ବର୍ତ୍ତିଯାଏ। ସେଇ କାରଣରୁ ମାଙ୍କର ନାଁ ଅର୍ଦ୍ଧାସିନୀ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ଦେବୀ ଶ୍ରୀମନ୍ଦିରରେ ପୂଜିତ ମା ସୁଭଦ୍ରାଙ୍କର ଅବିକଳ ସ୍ୱରୂପ। ଫରକ ଏତିକି, ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଦାରୁ ବିଗ୍ରହ ହୋଇଥିବା ବେଳେ ମା ଅର୍ଦ୍ଧାସିନୀ ହେଉଛନ୍ତି ପ୍ରସ୍ତର ବିଗ୍ରହ। ଠାକୁରାଣୀ ପୁରୀର ଅଷ୍ଟକିଳା ମଧ୍ୟରୁ ଅନ୍ୟତମ। ମାଙ୍କ ଦେଉଳ ବଡ଼ଦାଣ୍ଡର ଠିକ୍ ମଝିରେ ମାଜଣା ଜାଗା ପୂର୍ବରୁ ରାସ୍ତାର ବାମ ପଟେ ପଡ଼େ। ରଥ ବେଳେ ଏଇଠି ଅଟକୁଥିବା ରଥରେ ଶ୍ରୀଜୀଉମାନଙ୍କୁ ପୋଡ଼ପିଠା ଭୋଗ ସମର୍ପଣ ହୁଏ। ପ୍ରଚଣ୍ଡ ଗରମରୁ ରକ୍ଷା ପାଇବା ପାଇଁ ପ୍ରତିବର୍ଷ ମାଙ୍କ ଜଳଶାୟୀ ନୀତି ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ମାଙ୍କ ସମ୍ମୁଖରେ ଏକ ମାଟିର ବାଡ଼ ତିଆରି ହୁଏ, ଯେପରି ମନ୍ଦିରଟି ଏକ କୁଣ୍ଡ ଭଳି ପ୍ରତୀୟମାନ ହେବ। ତାହା ମଧ୍ୟରେ ଜଳପୂର୍ଣ୍ଣ କରାଯାଇ ମା ଉପାସିତ ହୁଅନ୍ତି, ଠିକ୍ ଠାକୁରେ ଚନ୍ଦନ ସମୟରେ ଜଳକୁଣ୍ଡରେ ବୁଡ଼ିବା ପରି। ଆପଣ ଦେଖୁଛନ୍ତି ସେହି ଅପୂର୍ବ ସୁନ୍ଦର ଦୃଶ୍ୟ।